ସାଙ୍ଗମାନେ ଜାଣିଛ, ରାବଣ ଗୋଟିଏ ଜ୍ଞାନୀ ଓ ପଣ୍ଡିତ ଥିଲା। ସେ ଯେତେବେଳେ ସୀତାମାତାଙ୍କୁ ହରଣ କଲା, ପ୍ରଭୁ ଶ୍ରୀରାମଙ୍କ ହାତରେ ମଲା। କ'ଣ ତୁମେ ଜାଣିଛ, ରାବଣ ଯେତେବେଳେ ମରଣ ଅବସ୍ଥାରେ ପଡ଼ିଥିଲା, ସେତେବେଳେ ରାମ ନିଜ ସାନ ଭାଇ ଲକ୍ଷ୍ମଣକୁ ରାବଣଠାରୁ ଜୀବନର ସବୁଠୁ ବଡ଼ ଶିକ୍ଷା ନେବାକୁ କହିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ରାବଣ ମଧ୍ୟ ନିଜ ଶତ୍ରୁକୁ ସେହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥିଲା। ଯେତେବେଳେ ରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧର ଶେଷ ଦିନ ହେଲା, ସେତେବେଳେ ରାବଣ ମରଣ ଅବସ୍ଥାରେ ପଡ଼ିଥିଲା। ସେହି ସମୟରେ ରାମ ଲକ୍ଷ୍ମଣଙ୍କୁ କହିଲେ, ଅନୁଜ ଯାଅ, ରାବଣଠାରୁ ଜୀବନର କିଛି ବଡ଼ ଶିକ୍ଷା ନେଇ ଆସ। ନିଜ ବଡ଼ ଭାଇ ରାମଙ୍କର ଏମିତି କଥା ଶୁଣି ଲକ୍ଷ୍ମଣ ବଡ଼ ଅଡ଼ୁଆରେ ପଡ଼ିଲେ। କହିଲେ, ଭାଇ, ଏ ଦୁରାଚାରୀ ରାକ୍ଷସଠାରୁ ମୁଁ କ'ଣ ଶିକ୍ଷା ନେବି? ଏ ଅବସ୍ଥାରେ ସେ ମୋତେ କ'ଣ ଶିଖେଇବ? ରାମ ଲକ୍ଷ୍ମଣଙ୍କର ଏମିତି କଥା ଶୁଣି କହିଲେ, ଜାଣିଛ ଲକ୍ଷ୍ମଣ, ରାବଣ ଗୋଟିଏ ମହାଜ୍ଞାନୀ ଓ ବଡ଼ ଶିବ ଭକ୍ତ ଅଟେ। ତେଣୁ ସେଥିପାଇଁ ତୁମେ ଯାଅ, ତା ମରିବା ଆଗରୁ ତାଠୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ନେଇ ଆସ। ତେଣୁ ଲକ୍ଷ୍ମଣ ନିଜ ବଡ଼ ଭାଇ ରାମଙ୍କ କଥା ମାନି ଯାଇ ରାବଣ ମୁଣ୍ଡ ପାଖରେ ଠିଆ ହେଲେ। ଆଉ କହିଲେ, ଏ ରାବଣ, ଭାଇ କହିଲେ ମୋତେ କିଛି ଶିକ୍ଷା ଦେ। ମାତ୍ର ରାବଣ କିଛି କହିଲା ନାହିଁ। ଏମିତି କିଛି ସମୟ ବିତିଗଲା। ରାବଣକୁ ଏତେ ସମୟ ନିରୁତ୍ତର ରହିବାର ଦେଖି ଲକ୍ଷ୍ମଣ ରାଗିଯାଇ ଭାଇଙ୍କୁ ଆସି କହିଲେ, ରାବଣ ତ ମୋ କଥାର କିଛି ଉତ୍ତର ଦେଉନାହିଁ, ସେ କ'ଣ ମୋତେ ଶିକ୍ଷା ଦେବ? ରାମ କହିଲେ, ଲକ୍ଷ୍ମଣ, ଶିକ୍ଷା ଗ୍ରହଣ ଗୁରୁର ଚରଣ ପାଖରୁ ହିଁ ହୋଇଥାଏ। ଶିକ୍ଷା ଆରମ୍ଭ ଗୁରୁର ମୁଣ୍ଡ ପାଖରୁ ହୋଇନଥାଏ। ତେଣୁ ଯାଅ, ଆଦର ସମ୍ମାନ ପୂର୍ବକ ଶିକ୍ଷା ନେଇ ଆସ। ଏକଥା ଶୁଣି ଲକ୍ଷ୍ମଣ ରାବଣର ଗୋଡ଼ ପାଖକୁ ଯାଇ ଠିଆ ହେଲେ। ଆଉ ପଚାରିଲେ, ହେ ଲଙ୍କେଶ, ଦୟାକରି ମୋତେ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅ। ରାବଣ କହିଲା, ଲକ୍ଷ୍ମଣ, ଶିକ୍ଷା ତ ମୁଁ ନିଶ୍ଚିତ ଦେବି, ମାତ୍ର ତା ଆଗରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହେ ଲକ୍ଷ୍ମଣ, ମୁଁ ଲଙ୍କାଧିପତି ରାବଣ ତ୍ରିଲୋକ ବିଜେତା ହୋଇ ତୁମ ଭଳି ଦୁଇଟି ସାଧାରଣ ବନବାସୀଙ୍କ ଠାରୁ ହାରିଲି କ'ଣ ପାଇଁ? ଲକ୍ଷ୍ମଣଙ୍କୁ କିଛି ସମୟ ଚୁପ୍ ରହିବାର ଦେଖି ରାବଣ କହିଲା, ଚରିତ୍ର ଲକ୍ଷ୍ମଣ, ମୁଁ ସୀତାଙ୍କ ଭଳି ପବିତ୍ର ଦେବୀତୁଲ୍ୟ ମହିଳାଙ୍କୁ ଅପହରଣ କରି ମୋର ଖରାପ ଚରିତ୍ରର ପରିଚୟ ଦେଲି। ତେଣୁ ଆଜି ଏ ଅବସ୍ଥାରେ ପଡ଼ିଲି। ଛାଡ଼ ଲକ୍ଷ୍ମଣ, ମୁଁ ତୁମକୁ ଜୀବନର 3ଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି, ଯାହା ସର୍ବଦା ମୂଲ୍ୟବାନ ଅଟେ। 1ରେ, ଶୁଭ କାର୍ଯ୍ୟରେ ମଣିଷକୁ କେବେ ବି ବିଳମ୍ବ କରିବା ଉଚିତ ନୁହଁ ଓ ଅଶୁଭ କାର୍ଯ୍ୟକୁ ଯେତେ ଟାଳିପାରିବ ସେତେ ଟାଳିବା ଉଚିତ। ହଁ ଲକ୍ଷ୍ମଣ, ଯେତେବେଳେ ମୁଁ ମୋ ଭଉଣୀ ସୁପର୍ଣ୍ଣେଖାର କଥା ଶୁଣିଲି ଓ ତା ଅବସ୍ଥା ଦେଖିଲି, ମୁଁ ବୁଝି ଯାଇଥିଲି ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ମୋତେ ମୁକ୍ତି ଦେବା ପାଇଁ ଆସିଛନ୍ତି। ମାତ୍ର ତାଙ୍କ ଦର୍ଶନ ଭଳି ଶୁଭ କାର୍ଯ୍ୟକୁ ମୁଁ ଟାଳି ଟାଳି ବିଳମ୍ବ କରିଦେଲି ଓ ସୀତାମାତାଙ୍କ ଅପହରଣ ଭଳି ଅଶୁଭ କାର୍ଯ୍ୟକୁ ଶୀଘ୍ର କଲି। ସେଥିପାଇଁ ମୁଁ ଆଜି ଏହି ଅବସ୍ଥା ଭୋଗୁଛି। 2ରେ, ନିଜ ଶତ୍ରୁକୁ କେବେ ବି ଛୋଟ ଭାବିବା ଉଚିତ ନୁହଁ। ଯେତେବେଳେ ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ବର ଦେଲେ, ମୁଁ ତାଙ୍କୁ ସେତେବେଳେ ମାଙ୍କଡ଼ ଓ ମଣିଷକୁ ଛାଡ଼ି ଆଉ ସମସ୍ତଙ୍କ ଉପରେ ବିଜୟ ଲାଭର ବର ମାଗିଲି। ମାତ୍ର ଦେଖ, ଆଜି ଯେଉଁ ମଣିଷକୁ ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ଛୋଟ ଭାବିଲି, ତା ପାଖରେ ହାର ମାନିଲି। ତେଣୁ ଲକ୍ଷ୍ମଣ, ନିଜ ଶତ୍ରୁକୁ କେବେ ବି ଛୋଟ ଭାବିବା ଉଚିତ ନୁହଁ। ଶୁଣ ଲକ୍ଷ୍ମଣ, ଏହି 3 ନମ୍ବର କଥାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ମଣ, ଭୁଲରେ ବି କାହାରିକୁ ନିଜର ରହସ୍ୟ କି କମଜୋରି କହିବ ନାହିଁ। ମୋ ତପସ୍ୟାରେ ତୃପ୍ତ ହୋଇ ଯେତେବେଳେ ବ୍ରହ୍ମାଙ୍କ ଆଦେଶରେ ଯମରାଜ ମୋତେ ଅମୃତ ଦେଲେ ଓ କହିଲେ, ଏହା ଯେ ପର୍ଯ୍ୟନ୍ତ ମୋ ନାଭିରେ ଅଛି ମୋତେ କେହି ମାରିପାରିବ ନାହିଁ ବୋଲି, ମାତ୍ର ଦିନେ ମୁଁ ଭାତୃପ୍ରେମରେ ଅନ୍ଧ ହୋଇ ବିଭୀଷଣକୁ ମୋ ନାଭିରେ ଥିବା ଅମୃତ ବିଷୟରେ କହିଦେଲି। ଆଉ ଏବେ ମୋ ଅବସ୍ଥା ଦେଖ। ତେଣୁ ହେ ଲକ୍ଷ୍ମଣ, କେବେ ବି କାହାରିକୁ ନିଜର ରହସ୍ୟ ବିଷୟରେ କହିବ ନାହିଁ। ଏହା ତୁମ ପାଇଁ ଦିନେ କାଳ ହେବ। ରାବଣର ଏହି 3ଟି ବାଣୀ ଆଜିର ସମାଜ ପାଇଁ ବି ପ୍ରଯୁଜ୍ୟ ଅଟେ।